ଗତ କିଛିଦିନ ତଳେ ଓଡ଼ିଶାରୁ 23 ଜଣ ଓଡ଼ିଆ ପୁଅ ହିମାଳୟର ଦୟାରା ବୁଗିଆଲକୁ ଆରୋହଣ କରିଥିଲେ। ତେବେ ଆମ ସହିତ ଏହି 23 ଜଣକୁ ଯିଏ ଟିମ୍ ଲିଡ୍ କରିକି ନେଇଥିଲେ ସେ ଅଛନ୍ତି ସତ୍ୟପୀର ପ୍ରଧାନ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏ ଯେଉଁ ଯାତ୍ରା ରହିଥିଲା କିଭଳି ରହିଥିଲା ଏବଂ ଜାନୁଆରୀ 26 ଦିନ ଯେତେବେଳେ ସାରା ଦେଶ ଯେତେବେଳେ ପତାକା ଚାରିଆଡ଼େ ଉଡ଼ାଉଥିଲା ସେହି ସମୟରେ ହିମାଳୟର ଉପରେ ସେମାନେ ରହିକି ଜାତୀୟ ସଙ୍ଗୀତ ଗାନ କରିଥିଲେ ତ କିଭଳି ରହିଥିଲା ଏ ଯାତ୍ରା ସିଧାସଳଖ ଭାବରେ ଆମ ସହିତ ସତ୍ୟପୀର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସତ୍ୟପୀର ଅର୍ଗସ ନ୍ୟୁଜକୁ ସ୍ୱାଗତ। ଏ ଯେଉଁ ଯାତ୍ରା ରହିଥିଲା ଓଡ଼ିଶାରୁ ବାହାରିଥିଲେ 23 ଜଣ ଓଡ଼ିଆ ପୁଅ ଏକା ସାଙ୍ଗରେ ବାହାରିଥିଲେ ଆଉ ସେଦିନ ଗୋଟେ ସବୁଠୁ ବଡ଼ ଗର୍ବ ମଧ୍ୟ ଓଡ଼ିଶା ଦେଖିଥିଲା କି ଆପଣମାନେ ଯାଇକି ସେଠି ଯେତେବେଳେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଓଡ଼ିଶା ପାଇଁ ନୁହେଁ ସାରା ଭାରତ ପାଇଁ ଏ ଯେଉଁ ରହିଥିଲା ଗୋଟେ ଗର୍ବର ବିଷୟ ରହିଥିଲା। କେମିତି କ'ଣ ସଂଘର୍ଷ ରହିଥିଲା, କେମିତି କ'ଣ ଯାତ୍ରା ଆରମ୍ଭ କରାଯାଇଥିଲେ? ସର୍ବପ୍ରଥମେ ମୁଁ ସମସ୍ତ ଟିମ୍ ମେମ୍ବର୍ସ ଯେଉଁ 23 ଥିଲୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଯେ ଏଭଳି ଏକ ମାଉଣ୍ଟେନ୍କୁ ଯେଉଁମାନେ କି ସମସ୍ତେ ବିଗ୍ନର୍ସ ଥିଲେ ବିଗ୍ନର୍ସ ମାନେ ଏଚିଭ୍ କରିଛନ୍ତି 12,500 ଫିଟ୍ର ହାଇଟ୍କୁ, ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଆମେ ଗୋଟେ କଳିଙ୍ଗ ଡେୟାର ଡେଭିଲ୍ସ ଗୋଟେ ପ୍ରତିଭା ଅନ୍ୱେଷଣ ସଂସ୍ଥା ଅଛି, ଯାହା ସେହି ସଂସ୍ଥାରୁ ହିଁ ଆମେ କ'ଣ କରୁ କି ବହୁତ ସାରା ପିଲା ଆପ୍ଲାଏ କରନ୍ତି ସେଇଟା। ଆମେ କଳିଙ୍ଗ ଡେୟାର ଡେଭିଲ୍ସରେ ପ୍ରାୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସ୍ ହୋଲ୍ଡର ଅଛନ୍ତି। ମୁଁ ମଧ୍ୟ ମୋ ନାଁରେ 2 ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ ଅଛି ପୃଥିବୀର ସବୁଠାରୁ ବେଶୀ ସ୍ପିଡ଼୍ରେ ପଞ୍ଚ ମାରିବାରେ, ତା ସହିତ କରମବୀର ଚକ୍ରର ଅଧିକାରୀ ମଧ୍ୟ ମୁଁ ଜାତିସଂଘ ତରଫରୁ। ତ ଆମ ଯେଉଁ ସଂସ୍ଥା ଅଛି ସଂସ୍ଥାରେ ବହୁତ ସାରା ଟ୍ୟାଲେଣ୍ଟେଡ଼୍ ପିଲା ଅଛନ୍ତି, ଯେକୌଣସି ସ୍କିଲ୍ରେ ଟ୍ୟାଲେଣ୍ଟ ଆମେ ସେହି ପିଲାକୁ ଚୟନ କରିକି ଆମ କ୍ଲବ୍ରେ ରଖିଥାଉ। ତ ସେହି କ୍ଲବ୍ରୁ ହିଁ କଳିଙ୍ଗ ଡେୟାର ଡେଭିଲ୍ସରୁ 23 ଜଣ ପିଲାକୁ ଆମେ ବାଛିକି ହିମାଳୟର ଉତ୍ତରାଖଣ୍ଡ ସ୍ଥିତ ହିମାଳୟର ଦୟାରା ବୁଗିଆଲ ତାକୁ କ୍ଲାଇମ୍ କରିବା ପାଇଁ ଆମେ ତାକୁ ନେଇଥିଲୁ। ଆଉ ଯାତ୍ରା ଥିଲା 20ରୁ 28 ତାରିଖ ମଧ୍ୟରେ ଆମେ ଭୁବନେଶ୍ୱର ଯାତ୍ରା ଆରମ୍ଭ କରିଥିଲୁ। ଆଉ ଅଲିଉଡ୍ ଅଭିନେତା ବାବୁସାନ ମହାନ୍ତି ଫ୍ଲାଗ୍ ଅଫ୍ କରିକି ଶୁଭାରମ୍ଭ କରିଥିଲେ, ତା ସହିତ ଓଡ଼ିଶାର ମାନେ ଜନସାଧାରଣ ତଥା ସମସ୍ତଙ୍କ ଶୁଭକାମନାରେ ଆମେ ଯାତ୍ରା ଆରମ୍ଭ କରିଥିଲୁ। ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ପ୍ରଭୁଙ୍କ ଆଶୀର୍ବାଦରୁ ଆରମ୍ଭ କରିଥିଲୁ। ତାପରେ ଆମେ ଯେତେବେଳେ ସେତେବେଳେ 23 ଜଣ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ ଓଡ଼ିଶାରୁ ଯାଇଥିଲେ, କେମିତି ଯାଇଥିଲେ ସେଠି ଯେଉଁ ଯେତେବେଳେ କହୁଥିଲେ ଆପଣ ସ୍କୁଟିନିର କଥା କହୁଥିଲେ, କଳିଙ୍ଗ ଡେୟାର ଡେଭିଲ୍ସରେ ଅନେକ ଆପ୍ଲାଏ କରିଥାନ୍ତି ମଧ୍ୟ ଯିବା ପାଇଁ ଆରୋହଣ କରିବା ପାଇଁ, ତ ଏଇ ଯେଉଁ ଗୋଟେ ଲମ୍ବା ପ୍ରୋସିଜିଓର ରହିଥାଏ ତ ଏହାକୁ କେମିତି ମାନେ ଯେଉଁ ଯେଉଁ ଯୁବପିଢ଼ି ଯିବା ପାଇଁ ଚାହାନ୍ତି ସେମାନେ କେମିତି କ'ଣ ଆପ୍ଲାଏ କରନ୍ତି, କେମିତି ତାଙ୍କୁ ଡାଏଟ୍ କରାଯାଏ, କେମିତି ତାଙ୍କୁ ଟ୍ରେନିଂ ଦିଆଯାଏ ଶାରୀରିକ ସ୍ତରରେ ମାନସିକ ସ୍ତରରେ, କିଭଳି ତାଙ୍କୁ ଟ୍ରେନିଂ କେମିତି ଦିଆଯାଏ? ମୁଁ ପ୍ରଥମେ କହି ରଖିଛି କଳିଙ୍ଗ ଡେୟାର ଡେଭିଲ୍ସ ଖାଲି ମାନେ ଟ୍ରେକିଂ କିମ୍ବା ମାଉଣ୍ଟେନିୟରିଂର ପାଇଁ ନେଇକି ସଂସ୍ଥା ନୁହେଁ, ଏଇଟା ସମସ୍ତ ଟ୍ୟାଲେଣ୍ଟ। ଆପଣ ଯଦି ଗୋଟେ ସିଙ୍ଗର ଡ୍ୟାନ୍ସର ଗୋଟେ ଆଥଲେଟ୍ ଗୋଟେ ଯେକୌଣସି ସ୍କିଲ୍ରେ ଆପଣଙ୍କର ଏକ୍ସିଲେନ୍ସ ବି ଅଛି, ସେଇ ସ୍କିଲ୍ରେ ଯଦି କିଛି ୱାର୍ଲଡ ରେକର୍ଡ଼ ବି ଆଚିଭ୍ କରିବାକୁ ଚାହୁଁଛନ୍ତି ତାହେଲେ କଳିଙ୍ଗ ଡେୟାର ଡେଭିଲ୍ସକୁ ମୋଷ୍ଟ ୱେଲକମ୍ ଆପଣମାନଙ୍କୁ। ଆଉ ଏଇ ପର୍ଟିକୁଲାର ଟ୍ରେକିଂ ପ୍ରୋଗ୍ରାମ ପାଇଁ ଯେଉଁ ପିଲାମାନେ ସୁସ୍ଥ ସବଳ ଆମ ମାନେ ସେଇ ଅର୍ଗାନାଇଜେସନ୍ର ଟ୍ରେକିଂ ପାଇଁ ଫିଟ୍ ଆଣ୍ଡ ଫାଇନ୍ ଫିଜିକାଲି ଆଉ ମେଣ୍ଟାଲି, ସେହି ପିଲାମାନେ ଯେଉଁମାନେ ମନ ବଳେଇଥିଲେ ଯିବା ପାଇଁ ତାଙ୍କ ଭିତରୁ ଆମେ ସ୍କ୍ରୁଟିନି କରିଥିଲୁ। 23 ଜଣ ପିଲାଙ୍କୁ ମୋ ସହିତ 22 ଜଣ ପିଲା ଆଉ ତାଙ୍କୁ ବାଛିଥିଲୁ। ବାଛିଲା ପରେ ସେହି ପିଲାମାନଙ୍କୁ କଣ୍ଟିନ୍ୟୁଅସ୍ଲି ଫିଜିକାଲି କେମିତି ଫିଟ୍ ରହିବେ, ତାଙ୍କୁ ଏକ୍ସରସାଇଜେସ୍ ହେଉ କିମ୍ବା ଡେଲି ରନିଂ କରିବେ ଏସବୁ ଜିନିଷ ବାବଦରେ ବତାଉଥିଲୁ। ତା ସହିତ ମେଡ଼ିକାଲ ଫିଟ୍ନେସ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କଠୁ କଲେକ୍ସନ୍ କରାଯାଇଥିଲା ଯିବା ପୂର୍ବରୁ, ସମସ୍ତେ ସୁସ୍ଥ ଥିଲେ। କେତେ ଡିଗ୍ରୀ ତାପମାତ୍ରା ରହିଥିଲା ଆଉ କେତେ ସଂଘର୍ଷମୟ ଥିଲା, ଆମେ ମଧ୍ୟ ଭିଡ଼ିଓ ଦେଖିଥିଲୁ ଯେତେବେଳେ ଆପଣମାନେ ଚାଲିକି ଯାଉଥିଲେ ସେଠି ଜାତୀୟ ସଙ୍ଗୀତ ଗାନ କରୁଥିଲେ, ଯେଉଁ କେମିତି ରହିଥିଲା ଆଉ କେତେ ଡିଗ୍ରୀ ତାପମାତ୍ରା ରହିଥିଲା ସେଠି? ବର୍ତ୍ତମାନ ୱିଣ୍ଟର ଚାଲିଛି, ୱିଣ୍ଟର ପାଇଁ ହିଁ -5 ରୁ -10 ଡିଗ୍ରୀ ସେଲସିୟସ୍ ସବୁବେଳେ ରହୁଥିଲା। ଇଭେନ୍ ଆମେ ଯେତେବେଳେ ଟେଣ୍ଟରେ ଶୋଉଥିଲୁ, ଟେଣ୍ଟରେ ଶୋଇଲା ବେଳେ ଟେଣ୍ଟ ଭିତରେ ଆମେ ସ୍ଲିପିଂ ବେଗ୍ରେ ଶୋଉଥିଲୁ, ସେ ସ୍ଲିପିଂ ବେଗ୍ରେ ବହୁତ ମାନେ କମ୍ ଟେମ୍ପରେଚର ବାଲା ସ୍ଲିପିଂ ବେଗ୍ରେ ଶୋଉଥିଲୁ, ଫିର୍ ବି ଟେଣ୍ଟଟା ମାନେ ସ୍ନୋରେ ଢାଙ୍କି ହେଇକି ଟେଣ୍ଟରୁ ବରଫ ପଡ଼ିକି ଆମର ସ୍ଲିପିଂ ବେଗ୍ରେ ପଡ଼ିଯାଉଥିଲା, ମାନେ ଏତେ କୋଲ୍ଡ ଥିଲା, ହେଭି କୋଲ୍ଡ ଥିଲା। ଆଉ ସ୍ନୋଫଲ୍ ବହୁତ ହେଇଥିଲା, 3 ଫୁଟ୍ 2.5 ଫୁଟ୍ 3 ଫୁଟ୍ 4 ଫୁଟ୍ ସ୍ନୋ ହେଉଥିଲା। ପିଲାମାନେ ବି ଯେଉଁ ଯାଉଥିଲୁ ମାନେ ବିଟ୍ କରି କରି ଯାଉଥିଲୁ ସ୍ନୋକୁ ଫାଷ୍ଟ, ମାନେ ଯେଉଁମାନେ ଯାଉଥିଲେ ସ୍ନୋକୁ ବିଟ୍ କରି କରି ଯାଉଥିଲେ, କାହିଁକିନା ଫାଷ୍ଟ ଗୋଡ଼ ଦେଲେ ତଳକୁ ଏମିତି ଧସି ଯାଉଥିଲା, କିନ୍ତୁ ବିଟ୍ କରି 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 ଗୋଟେ ପିଲା ଗଲା, ତା ପର ପିଲା ଯିଏ ଯିବ ତା ସେଇ ଷ୍ଟେପ୍ ଫୁଟ୍ଷ୍ଟେପ୍ରେ ହିଁ ପକେଇବ, ଆଉ ପିଲା ସେଇ ଫୁଟ୍ଷ୍ଟେପ୍ରେ ହିଁ ଫଲୋ କରିବ, ଏମିତି ବିଟ୍ କରି କରିକି ଆମେ ରାସ୍ତା ବନେଇବନି ଆଗକୁ ଯାଇଥିଲୁ। ତ ଯେତେବେଳେ ଯାଇଥିଲେ 23 ଜଣ ଯେତେବେଳେ ଓଡ଼ିଶାରୁ ଯାତ୍ରା ଆରମ୍ଭ କରିଥିଲେ ଆଉ ତାପରେ ଯେତେବେଳେ ସଫଳ ହୋଇକି ଓଡ଼ିଶାକୁ ପୁଣି ଥରେ ଫେରିଛନ୍ତି, ତ କେତେ ଗର୍ବ ଲାଗୁଛି? ବହୁତ ଖୁସି ଲାଗୁଛି, ଖାସ୍ କରି ଏଇଟା ବହୁତ ବଡ଼ ମାଉଣ୍ଟେନ୍ ନଥିଲା, ଏଇଟା 12,000 ଫିଟ୍ ମାନେର ଗୋଟେ ଟ୍ରେକିଂ ଥିଲା, ଯେଉଁଟାକି ବିଗ୍ନର୍ସମାନଙ୍କ ପାଇଁ ଗୋଟେ ବେଷ୍ଟ ଜିନିଷ, ସେମାନେ ବହୁତ ଗୁଡ଼ା ଜିନିଷ ଶିକ୍ଷା ପାଇପାରିଲେ, ମାନେ କେମିତି ଗୋଟେ ଟେଣ୍ଟ ପିଚିଂ କରାଯାଏ, କେମିତି ମାନେ ଏତେ କମ୍ ଟେମ୍ପରେଚର୍ରେ ସର୍ଭାଇଭ୍ କରାଯାଏ, ସବୁ ଜିନିଷ ସେମାନେ ମାନେ ଶିଖିଲେ, ଆଉ ଆକୁ ମଧ୍ୟ ଯୁବପିଢ଼ିକୁ ସେମାନେ ନିହାତି ପ୍ରେରଣା ଦେବେ।
ସେଥିପାଇଁ କ'ଣ ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଆମେ ଦେଖୁଛୁ ଯୁବପିଢ଼ି ମାନଙ୍କୁ ଯେତେବେଳେ ଯାହା ବି ଯେଉଁମାନେ ଗିନିଜ୍ ୱାର୍ଲଡ ରେକର୍ଡ କରନ୍ତି ଆପଣ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ତାପରେ ଦ୍ୱିତୀୟ କଥା ହେଲା ଯେତେବେଳେ 23 ଜଣ ଯାଇଥିଲେ ଯୁବପିଢ଼ି, ତ ଆଗାମୀ ଦିନରେ ଆଉ କ'ଣ ଏମିତି ଲକ୍ଷ୍ୟ ରହିଛି, ଆଉ କେତେ ଫୁଟ ଉଚ୍ଚତା ଯିବାକୁ ସେମିତି କିଛି ଲକ୍ଷ୍ୟ ରହିଛି କି? ମୋର ଲକ୍ଷ୍ୟ ହେଲା ମୁଁ ମାନେ ଯେତେବେଳେ ଫାର୍ଷ୍ଟ ଗିନିଜ୍ ୱାର୍ଲଡ ରେକର୍ଡ କଲି, ତାପରେ ଆଉ ଗୋଟେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କଲି, ତାପରେ ମୁଁ ଭାବିଲି ଯେ ଖାଲି ମୁଁ କରିଥିବି ବହୁତ ପିଲାଙ୍କୁ କରାଇବା, ବହୁତ ପିଲା ବିଶ୍ୱ ଦରବାରରେ ନେଇକି ନିଜ ସ୍କିଲ୍କୁ ନିଜ ପ୍ରତିଭାକୁ ରିପ୍ରେଜେଣ୍ଟ କରିବେ। ତାପରେ ପରେ ବହୁତ ପିଲାଙ୍କୁ ମାନେ ଗାଇଡ଼ କରିବାଟା ମୁଁ ଷ୍ଟାର୍ଟ କଲି, ଆଉ ବର୍ତ୍ତମାନ ଯାଏଁ ମୋର 13 ଜଣ ଷ୍ଟୁଡେଣ୍ଟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ଅଧିକାରୀ, ଆଉ 35 ଜଣ ବର୍ତ୍ତମାନ ପ୍ରୋସିଜର୍ରେ ଅଛନ୍ତି। ଆଉ ମୁଁ ଏବେ ତାମିଲନାଡ଼ୁର କୋଏମ୍ବାଟୁ ସ୍ଥିତ KPR ମିଲ୍ ଲିମିଟେଡ଼୍ରେ କାର୍ଯ୍ୟରତ, ତ ସେଇଠି ମଧ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଏମିତି 5ଟା ଷ୍ଟେଟ୍ରୁ ବହୁତ ସାରା ମାନେ 38 ଗର୍ଲସ୍କୁ ଚୁଜ୍ କରାହେଇଛି, ତାଙ୍କୁ ମଧ୍ୟ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ପାଇଁ ମାନେ ପ୍ରଶିକ୍ଷଣ ଦିଆଯାଉଛି। ସତ୍ୟପାଇଁ ଟ୍ରାକିଂ କଥା ଯଦି ଆମେ କହିବା, ଟ୍ରାକିଂ ଆଡ଼କୁ ଯଦି ଆସିବା, ଆଗାମୀ ଦିନରେ ଯୁବପିଢ଼ିଙ୍କୁ ସେମିତି ଆହୁରି ଚାନ୍ସ ମିଳିବ କି, ଆହୁରି କିଛି ଲକ୍ଷ୍ୟ ରହିଛି କି ସେମିତି? ନିହାତି ମିଳିପାରିବ। ମୁଁ ମାନେ ଏବେ ରିସେଣ୍ଟ ଏବେ ଅପକମିଂ ଆମେ ଯେଉଁ ମାର୍ଚ୍ଚ ଏପ୍ରିଲ ଆସୁଛି ସେତେବେଳେ ବି ଆମେ ମଧ୍ୟ ଟ୍ରେକିଂ ପ୍ରୋଗ୍ରାମ, ଟ୍ରେକିଂ ମାଉଣ୍ଟେନିୟରିଂ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛୁ। ସମସ୍ତଙ୍କୁ ୱେଲକମ୍ କଳିଙ୍ଗ ଡେୟାରଡେଭିଲ୍ସରେ ଜଏନ୍ କରିବା ପାଇଁ, ତଥା ଏଇ ଟ୍ରେକିଂ ଆଉ ଏଥିପାଇଁ ଆବେଦନ କରିବା ପାଇଁ ସମସ୍ତଙ୍କୁ ୱେଲକମ୍। ତେବେ ଆପଣ ଦେଖୁଥିଲେ ଆମ ସହିତ ଥିଲେ ସତ୍ୟପୀର ରହିଥିଲେ, ଯିଏ 23 ଜଣଙ୍କୁ ନେଇକି ଏହି ଯାତ୍ରା କରିଥିଲେ। ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ ରହିଥିଲା, କୋଭିଡ୍ ସମୟରେ ଯେତେବେଳେ ସାରା ଦେଶ କୋଭିଡ୍ ସହିତ ଯୁଦ୍ଧ କରୁଥିଲା ଏବଂ ଯେଉଁ କୋଭିଡ୍ ଯୋଦ୍ଧାମାନେ ରହିଥିଲେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କର ସାହାଯ୍ୟ କରିଥିଲେ, ଏଇ ଯେଉଁ ଟ୍ରାକିଂ ରହିଥିଲା, ଏଇ ଯେଉଁ ଆରୋହଣ ରହିଥିଲା, ଏହି ଆରୋହଣ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସେମାନେ ସମର୍ପିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସତୃପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।